ଓମ୍ ଶାନ୍ତି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥାଆନ୍ତୁ। ଦେଖୁନାହାନ୍ତି, ଗେଲନ କେମିତି ଚକୁଳି ପିଠା ମଟର ତରକାରୀ ଖାଇଯାଉଛି। କାହାକୁ ଟିକେ ବି ଦଉନି କି ଯାଚୁ ବି ନାହିଁ। ଦେଖିବେ ଲାଷ୍ଟରେ କେମିତିକା ହେଉଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି। ଏସବୁ ବନେଇବା ପାଇଁ ବିରି, ଅରୁଆ ଚାଉଳକୁ ସକାଳୁ ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ଭଲରେ ଧୋଇ ଦେଇ ସାରିଲା ପରେ ବୋଉ ଶିଳରେ ବାଟି ଆଣ ରେଡ଼ି କରିଦେଲା। ମୁଁ ତରକାରୀ ପାଇଁ ମଟର ଆଳୁ ପାଣି ଦେଇକି ସିଝେଇ ଦେଲି। ଏପଟର ମସଲା ପାଇଁ ଅଦା ରସୁଣକୁ ଭଲସେ ଛେଚିକି ରେଡ଼ି କରିଦେଲି। ତାପରେ ମଟର ଆଳୁ ସିଝିଗଲା ପରେ ଏଠି କଢ଼େଇ ବସେଇଦେଲି। କଢ଼େଇ ତାତିଲା ପରେ ପକେଇଦେଲି ସୋରିଷ ତେଲ। ତାପରେ ପକେଇଲି ଜିରା ଲଙ୍କା, ପକେଇ ଫୁଟେଇଦେଲି। ତାପରେ କଟା ପିଆଜ ଆଉ କଟା ଟମାଟୋ ପକେଇ ଭଲସେ ଟିକେ ଭାଜି ନେଲି। ଅଦା ରସୁଣ ଛେଚା ମସଲା ପକେଇ ତାକୁ ବି ଟିକେ ଭଲସେ ଭାଜି ନେଇ ସାରିଲା ପରେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ପକେଇ ପାଣି ଦେଇ ଟିକେ ଭଲ ଭାବରେ କଷି ନେଇଥିଲି। ତାପରେ ଯେଉଁ ସିଝା ମଟର ଆଳୁ ରଖିନଥିଲି, ତାକୁ ପକେଇକି ଭଲସେ ଗୋଳେଇ ଦେଲି। ତାପରେ ଘୋଡ଼େଇବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେଲି। ଲୁଣ ପକେଇଲି, ଦେଖେଇବା ପାଇଁ ଭୁଲିଗଲି, ସରି। ठीक है। ଏଠି ବୋଉ ତାୱା ବସାଇ ଗରମ କରି ତେଲ ଚାରିଆଡ଼େ ଲଗେଇ ପୁରା ଦୋସା ଟାଇପ୍ରେ ଚକୁଳି ପିଠା ବନେଇଦେଲା। ମୁଁ ଆଉ କ'ଣ କରିବି କି? ମୁଁ ତ ସଜେଇବା ପାଇଁ ପୁରା ରେଡ଼ି ହେଇକି ବସିଛି। ଗୋଟେ ପ୍ଲେଟ୍ ନେଇ ଆସିକି ଦୁଇଟା ପିଠାକୁ ସଜେଇଦେଲି ଆଉ ତରକାରୀ ବାଢ଼ି ଗେଲନକୁ ଖାଇବା ପାଇଁ ଦେଇଦେଲି। ଆଉ ଗେଲନ ତ ଆମର ଖାଇବା ମାଷ୍ଟର, ଆଉ କ'ଣ କହିବି? କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେନି, ବୋଉ ପୁରା ଦୋସା ଟାଇପ୍ରେ ହିଁ ପିଠା ବନାଏ, ପୁରା ଦୋସା।